ସାଙ୍ଗମାନେ ଆମେ ହେଉଛେ ଓଡ଼ିଆ। ଆମ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଆମ ପରିଚୟ ଜଗନ୍ନାଥ। ଯଦି ଆମେ ଓଡ଼ିଆ ବୋଲି କେହି ମାନିଥାନ୍ତି ତାହେଲେ ଜଗନ୍ନାଥଙ୍କୁ ହିଁ ମାନିଥାନ୍ତି। ଜଗନ୍ନାଥଙ୍କୁ ନେଇ ଆମ ମନରେ ବହୁତ ଗର୍ବ କରିଥାଉ କି ଆମେ ଓଡ଼ିଶାରେ ଜନ୍ମ ନେଇଛୁ। ଆମେ ଓଡ଼ିଆ ମାଟିରେ ଜନ୍ମ ନେଇଛୁ ବୋଲି ଆମେ ବହୁତ ଗର୍ବିତ। କ'ଣ ପାଇଁ ଆମେ ଓଡ଼ିଆ ମାଟିରେ ଜନ୍ମ ନେଇଛୁ ବୋଲି ଗର୍ବିତ? ପ୍ରଭୁ ଜଗନ୍ନାଥ ଯେଉଁ ମାଟିରେ ପ୍ରତିଷ୍ଠା ହୋଇଛନ୍ତି ସେହି ମାଟିରେ ଆମ ଜନ୍ମ। ସେଥିପାଇଁ ଆମେ ନିଜ ମନରେ ପ୍ରତ୍ୟେକ ସମୟରେ ଗର୍ବ କରିଥାଉ ଯେ କି ଆମେ ହେଉଛୁ ଓଡ଼ିଆ। ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ। ଆମର 12 ମାସରେ 13 ପର୍ବ। ଓଡ଼ିଆରେ ସମସ୍ତେ ଆପଣମାନେ ଜାଣିଥିବେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏମିତି କୌଣସି ବି ପର୍ବ ନାହିଁ ଆମ ଓଡ଼ିଆ ଜାତିରେ ପାଳନ କରାଯାଇନଥାଏ, ଆମ ସନାତନୀ ଧର୍ମରେ ପାଳନ କରାଯାଇନଥାଏ। ମୁଁ ଆଜି ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟମୟ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବେ, ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରୁଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ଟିଏ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ସାଙ୍ଗମାନେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ। ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନେ ମନ ଧ୍ୟାନ ଦେଇ ଶୁଣିବା ପାଇଁ ଚେଷ୍ଟା କରିବେ। ସାଙ୍ଗମାନେ, ଜଗତର ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଓଡ଼ିଶାର ପୁରୀଠାରେ ଥିବା ଜଗନ୍ନାଥ ମନ୍ଦିର ସାରା ବିଶ୍ୱ ପ୍ରସିଦ୍ଧ ଅଟେ। ସେଠାରେ ପ୍ରତିବର୍ଷ ପାଳନ ହେଉଥିବା ରଥଯାତ୍ରା ଦେଖିବା ପାଇଁ ବହୁତ ଦୂରଦୂରାନ୍ତରୁ ଲୋକ, ଅର୍ଥାତ୍ ଦେଶ ବିଦେଶରୁ ଲୋକ ପୁରୀ ଜଗନ୍ନାଥ ମନ୍ଦିର ଆସିଥାନ୍ତି। ତେବେ ଏହି ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟ କରିଦେବା ଭଳି ରହସ୍ୟ ରହିଛି। ବହୁ ଦୂରଦୂରାନ୍ତରୁ ଲୋକମାନେ ପୁରୀ ମନ୍ଦିର ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ହେଲେ ସେମାନେ ଜାଣନ୍ତି ନାହିଁ, ସେମାନଙ୍କ ପାଖରେ ଏତେ ଜ୍ଞାନ ନଥାଏ ଯେ କି ସତରେ ପୁରୀ ଜଗନ୍ନାଥ ମନ୍ଦିରର ରହସ୍ୟ କ'ଣ ଅଛି। ଆଜିର ଭିଡ଼ିଓରେ ଆପଣମାନେ ବହୁତ ଭଲ ଭାବରେ ଜାଣିଯିବେ। ଯେଉଁମାନେ ଜାଣିନାହାନ୍ତି ଆଜିର ଭିଡ଼ିଓରେ ବହୁତ ଭଲ ଭାବରେ ଜାଣିଯିବେ ଯେ ସତରେ ପୁରୀ ଜଗନ୍ନାଥ ମନ୍ଦିରର ରହସ୍ୟ ବିଷୟରେ। ତେବେ ଜଗନ୍ନାଥ ମନ୍ଦିରରେ ଥିବା ଏହି ରହସ୍ୟ ବିଷୟରେ ଚାଲନ୍ତୁ ଜାଣିବା। ରହସ୍ୟ ନମ୍ବର 1 ବା ପ୍ରଥମ ରହସ୍ୟଟି ହେଉଛି ସବୁ ଜିନିଷ ପବନର ଦିଗରେ ଉଡ଼ୁଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରର ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ସାଙ୍ଗମାନେ, ଯେବେ ବି ଆପଣମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ସର୍ବପ୍ରଥମେ ପତିତ ପାବନ ବାନାକୁ ଟିକେ ଦେଖିବେ। ପବନ ଗୋଟିଏ ଦିଗରେ ଦେଉଥିବ, ହେଲେ ଆମର ପତିତ ପାବନ ବାନା ଗୋଟିଏ ଅଲଗା ଦିଗରେ ଉଡ଼ୁଥିବ। ଇଏ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଦ୍ୱିତୀୟରେ ହେଉଛି ଜଗନ୍ନାଥ ମନ୍ଦିରର ଉପର ଭାଗରେ ରାତି ହେଉ କିମ୍ବା ଦିନ, ସେଠାରେ କୌଣସି ମଧ୍ୟ ପକ୍ଷୀ ଉଡ଼ୁଥିବାର ଦେଖିବାକୁ ମିଳିନଥାଏ। ସାଙ୍ଗମାନେ, ଆପଣମାନେ ଯେବେ ବି ଯାଆନ୍ତୁ ବା ଯଦି କେହି ଯାଇଥିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ ପୁରୀ ଜଗନ୍ନାଥ ମନ୍ଦିର ଆଖପାଖରେ
कि मंदिर उपरे केबे कौनसी पक्षी को आपण माने देखि नथिबे काहेकि ना सी आम प्रभु जगन्नाथंकर गोटे एमिति लीला केबे कौनसी पक्षी आज पर्यंत से मंदिर ऊपर को जाई नाहंती केबे मंदिर ऊपर उड़ी नाहंती ये होउची प्रभु जगन्नाथंकर लीला। तृतीय रे हेउची मंदिर उपरे थिबा नीलचक्रर मध्य एक रहस्य रहिछि। मंदिरर जेकोसी स्थान रे रही एही नीलचक्र को देखिले चक्रटी आपणक आड़कू मुह करी रहिथिला भली लागिबो। सांग माने निश्चिंत भाव में आपण माने ए जिनसटा को लक्ष्य करिथिबे जेबे भी आपण सिंह द्वार रे छिड़ा हुंतु कि दक्षिण द्वार रे छिड़ा हुंतु कि कौनसी भी द्वार रे आपण छिड़ा हुंतु देखिबे आपणको आपणक आड़कू जेमिति नीलचक्र जेमिति आपणक आड़कू अच्छी सही भली आपणको देखा जिवो। आपण चारि दिगरे जेकोसी दिगरे भी आपण छिड़ा हुंतु देखिबे आपणको लागिबो कि से नीलचक्र जो लागिजी प्रभुंकर जो मंदिर उपरे नीलचक्र लागिजी नीलचक्रटी तुमरी आड़कू मुह करी रहिजी तुमको एमिति ही लागि थाए। ये होउची गोटिए प्रभुंकर अपूर्व लीला। आज पर्यंत केही से विषय जानी पारु नाहंती कौन पाई से एमिति लागुची किंतु ये होउची प्रभु जगन्नाथंकर गोटे लीला खेला सेथि पई समस्ती को लागुची जे से भक्तों आड़कू नीलचक्रटी भक्तों आड़कू मुह करी रहिची बिली। चतुर्थटी हेउची पृथ्वीर कौनसी भी समय रे समुद्र मुहाण रे दिन समय रे समुद्र रु भूमि को आउ राति समय रे भूमि रु समुद्र को पवन बही थाए हेले पूरी समुद्र मुहाण रे एहार विपरीत होई थाए। पंचम रे हेउची जगन्नाथ मंदिरर मुख्य द्वार जहाकू सिंह द्वार बोली कुहा जाई थाए। जेतेबेले सिंह द्वार भितर को प्रवेश करिवे सेतेबेलकू समुद्र जुआरर ध्वनि काहाकू शुभा जाए नाही हेले पुरीर अन्य कौनसी स्थान रे ठिया होइथिले एही ध्वनि शुणिबाकू मिली थाए। सांग माने पुरी मंदिर भितरे केबे भी हेले ध्वनि आपण माने शुणी पारिबे नाही हेले पुरीर कौनसी भी जगह आपण छिड़ा हुंतु आपण को समुद्रर ध्वनि शुगा जीवो काहेकि ना समुद्र भी बेसी दूर नुह जेतमले समुद्र तो एबे बहुत दूर को चली गलानी आगरु जेतमले समुद्र पूरा पाखरे थिला सेतमले भी शुभा जाए नाही मंदिर भितर को एबे तो तथापि भी बहुत दूर रे अछि समुद्र हेले एबे तुमे जदि मंदिर भितर बाहरी कौनसी भी जगह गोटे छिड़ा हेबो ताले आपण को निश्चित भाव में स्वर शुगा जीवो जहाँ बेले समुद्रर ध्वनि आपण को किछि ना किछि % शुगा जीवो जहाँ बेले। षष्ठ रे हेउची पुरी मंदिर रे प्रतिदिन अभड़ा रंधा होई थाए प्रभु जगन्नाथंक प्रसाद रंधा होई थाए से प्रसाद भगवान प्रभु जगन्नाथंक पाखरे लागी होई थाए तापरे बाहर को आसी थाए भक्त मानक पई से किछि रही थाए जो माने भक्त आसंती प्रसाद सेवन करंती हेले से केते दिन मानकरे केते भक्त आसंती बहुत बहुत भक्त आसंती दिन मान सारा हेले आज पर्यंत केबे हेले कौनसी भक्त खाली पेटरे जाई नांती काहाकू आज पर्यंत ना कम पड़ी ना अधिक होईची जहाँ भी रोषेई होईची समस्त को हो जाइची बंची नहीं कि कम भी पड़े नहीं। ये हेउची आम प्रभु जगन्नाथंकर लीला कहीं ना केबे केते लोक आसुचंती गोटे गोटे दिन रे लक्षे लक्षे लोक भी आसी थांती हेले लक्षे लक्षे लोक आसुचंती मध्य हेले से लक्षे लोकंक पई रोषेई होउची लोक खाउछंती हेले बंचुनी कि लोकन को कम भी पड़ू नहीं माने आपण भी चिंता करंतु आम प्रभु जगन्नाथंकर लीला खेला विषय रे केमिति लीला करूछंती आम प्रभु जगन्नाथ आपण माने थरे चिंता करंतु आपण केबे भी जदि जाउछंती पुरी जाउछंती जदि प्रभु जगन्नाथंक मंदिर को दर्शन करिया पई ताहाले निश्चिंत भाव रे आपण थरे अभड़ा सेवन करंतु प्रभुंकर महाप्रसाद सेवन करंतु देखिबे महाप्रसाद थारू आउ आनंद किछि आपनकु नाही थरे खाली महाप्रसाद चाखिकी टिके देखंतु टिके प्रसाद सेवन करी देखंतु तापरे आपण माने जानि परिबे
ଆପଣ ଆପଣଙ୍କ ଜୀବନରେ ଅମୃତ ସେବନ କରିଦେଲେ। ତୁମକୁ ଲାଗିବ ତୁମେ ତୁମ ଜୀବନରେ ଅମୃତ ସେବନ କରିଦେଲ, ଏମିତି ହିଁ ତୁମକୁ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଯେବେ ବି ଯିବେ। ସପ୍ତମରେ ହେଉଛି ରୋଷେଇଶାଳରେ ପ୍ରସାଦ ବନାଇବା ପାଇଁ 7ଟି ମାଟିର ପାତ୍ରକୁ ଗୋଟିଏ ଚୁଲିରେ ଗୋଟିଏ ଉପରେ ଗୋଟିଏ ପାତ୍ର ରଖି ରୋଷେଇ କରାଯାଇଥାଏ। ହେଲେ ଉପର ପାତ୍ରରେ ଥିବା ଖାଦ୍ୟ ସବୁଠାରୁ ଆଗେ ବନି ପ୍ରସ୍ତୁତ ହୋଇଯାଇଥାଏ। ସାଙ୍ଗମାନେ, ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ଚୁଲି ଉପରେ 7ଟା ହାଣ୍ଡି ରହୁଛି, 7ଟା ମାଟିର ପାତ୍ର ରହୁଛି, ସର୍ବପ୍ରଥମେ କେଉଁ ପାତ୍ରର ଖାଦ୍ୟଟା ସର୍ବପ୍ରଥମେ ବନିଯିବ? ସମସ୍ତେ ଗୋଟିଏ କଥା ହିଁ କହିବେ, ତଳର ଯେଉଁଟା ସର୍ବପ୍ରଥମେ ଯେଉଁଟା ଥିବ ସେଇ ଗୋଟା ବନିଯିବ। ହେଲେ ଏଠି ଓଲଟା ହୋଇଥାଏ। ଏଠି ଯେଉଁଟା ସଭା ଶେଷରେ ଥାଏ, ସଭା ଉପରେ ଯେଉଁଟା ଥାଏ 7 ନମ୍ବର ମଟକା ବା 7 ନମ୍ବର ହାଣ୍ଡି, ମାଟି ପାତ୍ର ହଉ, ସେ 7 ନମ୍ବର ମାଟି ପାତ୍ର ସେ ସର୍ବପ୍ରଥମେ ବନି ଯାଇଥାଏ, ଯାହାକି ଆମ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଭକ୍ତି ଭକ୍ତମାନଙ୍କ ପାଇଁ। ଭକ୍ତଙ୍କର ଭକ୍ତିରେ ପ୍ରଭୁ ଜଗନ୍ନାଥ କ'ଣ ନ କରୁଛନ୍ତି? ଦେଖନ୍ତୁ, ଭକ୍ତଙ୍କ ପାଇଁ ଭଗବାନ, ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ ଆମର। ସାଙ୍ଗମାନେ, ଅଷ୍ଟମୀଟି ହେଉଛି ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ। ଲମ୍ବାରେ ବହୁତ ଉଚ୍ଚ ରହିଥାଏ, ହେଲେ ଦିନ ସମୟରେ ଏହାର ଛାଇ ଅଦୃଶ୍ୟ ହୋଇଥାଏ। ଆପଣମାନେ ଦେଖିଥିବେ ସିଂହଦ୍ୱାର ସାମ୍ନାରେ ଗୋଟିଏ ଅରୁଣ ସ୍ତମ୍ଭ ଅଛି। ସେ ଅରୁଣ ସ୍ତମ୍ଭର ଛାଇ କୌଣସି ଦିଗକୁ ବି ପଡ଼ିନଥାଏ। ଯେତେବେଳେ ଆପଣ ଚାଲି ଯାଉଛନ୍ତି ଆପଣଙ୍କର ଛାଇ ପଡ଼ୁଛି, ଗୋଟିଏ ଗଛର ଛାଇ ପଡ଼ୁଛି। ହେଲେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର କୃପା, ପ୍ରଭୁ ଜଗନ୍ନାଥଙ୍କର କି ଲୀଳା, ଏତେ ଲମ୍ବା ହୋଇ ମଧ୍ୟ ହେଲେ ଆଜି ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭର କେବେ ହେଲେ ଛାଇ କେହି ଦେଖିପାରି ନାହାନ୍ତି, ଛାଇ କେବେ ପଡ଼େ ହିଁ ନାହିଁ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ନବମରେ ରହିଛି, କିଛି ବର୍ଷ ପୂର୍ବରୁ ଜଗନ୍ନାଥ ମନ୍ଦିର ପୂର୍ବରୁ ଏକ ବଡ଼ ପଥର ଖସି ଯାଇଥିଲା ବୋଲି ସବୁଆଡ଼େ ଶୁଣିବାକୁ ମିଳିଥିଲା। ହେଲେ ସେହି ବଡ଼ ପଥର ମନ୍ଦିର ଉପରୁ ଖସି କେଉଁ ସ୍ଥାନରେ ରହିଛି ତାହା ଆଜି ପର୍ଯ୍ୟନ୍ତ କାହାକୁ ଜଣାପଡ଼ିନଥିବାରୁ ତାହା ଏକ ରହସ୍ୟ ହୋଇ ଆଜି ପର୍ଯ୍ୟନ୍ତ ରହିଛି। ଦଶମରେ ହେଉଛି, ମନ୍ଦିରର ବାମ ସାଇଡ଼ରେ ଏକ ବଟବୃକ୍ଷ ରହିଛି। ଆମ ରାଜ୍ୟର ଓଡ଼ିଶାରେ ଏତେ ସବୁ ବାତ୍ୟା ପବନ ହେଉଥିଲେ ମଧ୍ୟ ସେହି ବଟବୃକ୍ଷ କେଉଁ ପୁରାତନ କାଳରୁ ସେହି ସ୍ଥାନରେ ସେହିପରି ଠିଆ ହୋଇ ରହିଛି। ହେଲେ ଆଜି ପର୍ଯ୍ୟନ୍ତ କେତେ ବାତ୍ୟା ଗଲାଣି ଆମ ଓଡ଼ିଶାରେ, ହେଲେ ଆଜି ପର୍ଯ୍ୟନ୍ତ ସେ ବଟବୃକ୍ଷ ସେମିତି ହିଁ ଅଛି। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ସବୁ ରହସ୍ୟମୟ କଥା। ଆଜି ପର୍ଯ୍ୟନ୍ତ କେହି ବି ଏ ବିଷୟରେ ଜାଣିପାରି ନାହାନ୍ତି। ଇଏ ସବୁ ହେଉଛି କେମିତି, ଇଏ କେମିତି ହେଉଛି କେହି ଜାଣିପାରୁନାହାନ୍ତି। କାହିଁକି ନା ଲୋକମାନଙ୍କର ଗୋଟିଏ ବିଶ୍ୱାସ ଭରସା ଅଛି, ଆମ ପ୍ରଭୁ ଜଗନ୍ନାଥଙ୍କର ଇଏ ସବୁ ହେଉଛି ଗୋଟିଏ ଲେଖା ଲୀଳା। କାହିଁକି ନା ଯଦି କଳିଯୁଗର ଜୀବନ୍ତ ଠାକୁର କିଏ ଥାଆନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପୁରା ବିଶ୍ୱର ନାଥ, ପୁରା ଦୁନିଆର ନାଥ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର এই ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଟକିଂ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆମ ଟକିଂ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ।